ହାଏ ସାଙ୍ଗମାନେ, ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ 5-6 ଜଣ ମିଶି ଗୋଟେ ଫିଷ୍ଟ କରିବା ପାଇଁ ଯାଉଛୁ। ମାଂସ ଝୋଳ, ଏଇ ନୂଆ ରେସିପି ଗୋଟେ ପୁରା ଅଲଗା ପ୍ରକାର ରନ୍ଧା ହେଇଛି। ସବୁ ମସଲା ଗୁଡ଼ା ଦେଖୁଛନ୍ତି, ଏ ପେଷ୍ଟ ସବୁ ଅଛି, ବିଭିନ୍ନ ପ୍ରକାର ମସଲା। ପ୍ରଥମେ ଆମେ ମାଂସଟିକୁ ତେଲରେ ସିଝେଇ ଦେଇଥିଲୁ। ତାପରେ ସିଝେଇ ପାଣି କାଢ଼ି ଦେଇ ସାରିଲା ପରେ ଏଇଭଳି ରାନ୍ଧିବା ଷ୍ଟାର୍ଟ କଲୁ ଆମେ। ଇଏ ହେଉଛି ରାଇସ୍ ବ୍ରାନ୍ ଅଏଲ୍। ତେଲ ପ୍ରଥମେ ଢାଳି ତାକୁ ଗରମ କଲା ପରେ ସେଥିରେ ଆମେ ଦେଖନ୍ତୁ, ଏଇଟା ରାଇସ୍ ବ୍ରାନ୍ ଅଏଲ୍, ପୁରା ନୂଆ ଏକ ଅଲଗା ପ୍ରକାରର ରାନ୍ଧା ଆଜି ଦେଖେଇବୁ ଆପଣମାନଙ୍କୁ ସମସ୍ତଙ୍କୁ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ମସଲା ଗୁଡ଼ା ସବୁ ପକାଇବେ। ବେଶୀ ସମୟ ରଖ। ଗୋଟା ମସଲା। ଲବଙ୍ଗ, ଡାଲ, ଏଲାଇଚି, ଡାଲଚିନି, ଏମିତି ଅଳେଇଚ, ଏମିତି ଗୋଟା ମସଲା ସବୁ, ଗୋଟିକା ଲଙ୍କା ସବୁ ପଡ଼ିଲା। ତେଜପତ୍ର ପଡ଼ିଲା। ତାପରେ ୟା ପରେ କ'ଣ ପଡ଼ିବ ଦେଖିବା। ପିଆଜ ପଡ଼ିଲା। ପିଆଜ କଟା ହୁଆ ପିଆଜ ପଡ଼ିଥିଲା। ଆମେ ସବୁ ପ୍ରଥମେ ସବୁ ରଖିଥିଲୁ ଜିନିଷ ଗୁଡ଼ା, ତିଆରି କରି କାଟିକି ରଖିଥିଲୁ। ସେଇ କଟା ପିଆଜ ପଡ଼ିଲା। ତାକୁ ଟିକେ ଘାଣ୍ଟି ହେଲା ପରେ, ଭାଜିଗଲା ପରେ, ଲାଲ ହେଲା ପରେ ଗରମ ମସଲା, ରୁଚି ମସଲା, ଗରମ ମସଲା ଖାଲି ଟିକେ ଇସତ ପକାଇବେ, ପୁରା ପକାଇବେନି। ତାପରେ ତାକୁ ପିଆଜଟା ହୋଇଗଲା ପରେ, ଲାଲ ଚା ହେଇଗଲା ପରେ ଅଦା ରସୁଣକୁ ଆମେ ପେଷ୍ଟ କରି ରଖିଛୁ, ତାକୁ ପକାଇଦେଲେ। ପକାଇ ତାକୁ ପୁଣି କିଛି ସମୟ ଘାଣ୍ଟିବୁ। ଦେଖିବେ, ଏଥିରେ ମସଲାରେ ମୁଟେ ତଳେ ଲାଗିଯିବନି। ଆମେ ତପଲାରେ ରାନ୍ଧା ହେଉଛି ନା, ତେଣୁ ଲାଗିଯିବନି। ସିଏ ମସଲା ହେଇଗଲା ପରେ ଆମେ ଯେଉଁ ଟମାଟୋ ରଖିଥିଲୁ, ତାକୁ ବିଲାତିକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ପେଷ୍ଟ ଢାଳିଦେଲୁ। ଇଏ ଗୋଟେ ନୂଆ ପ୍ରକାର ରାନ୍ଧା। ଇଏ ମସଲାରେ ପାଣି ୟୁଜ୍ ହେବ ନାହିଁ। ଧନିଆ ପତ୍ର କିଛି ପକାଇଦେଲୁ, ଆଡ଼୍ କରିଦେଲୁ। ତାପରେ ମସଲା ଟିକେ ହେଇଗଲା ପରେ ସେଥିରେ ଆମେ ଲାଲ ମିର୍ଚା, ଲଙ୍କା ଗୁଣ୍ଡି, ଲଙ୍କା ଗୁଣ୍ଡି ବସ୍ ବସ୍। ଆଡ଼୍ କଲୁ। ତାପରେ ତାକୁ ଟିକେ ପୁଣି ଘାଣ୍ଟେଇକି ହଳଦୀ ଆଡ଼୍ କଲୁ। ପୁଣି ସ୍ୱାଦ ହିସାବରେ ଲୁଣ ସେଥିରେ ଆଡ଼୍ କରିକି, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡି, ଧନିଆ ଗୁଣ୍ଡି ବି ଆଡ଼୍ କଲୁ। ପୁରା ତେଲରେ ହେଉଥିବ, ପାଣି ଟିକେ ପଡ଼ିବନି। ତାକୁ ସେଥିରେ ଆଳୁ ପକାଇଦେବେ। ଆଳୁଟିକୁ ଆଜ୍ଞା ଦେଖନ୍ତୁ, ଆଳୁଟାକୁ ଭଜା ଆଳୁ ହେଇଥିବା ଦରକାର, ମାନେ ସିଝା ଆଳୁ ହେଲେ ଭଲ। ତାପରେ ମାଂସ ପକାଇଦେଲି। ମାଂସ ମସଲାଟି ଟିକେ ଇଏ କରିକି ତାକୁ ମାଂସ ପକାଇ ଦେଇକି ତାକୁ ପୁଣି ଘାଣ୍ଟିଲି। ଏତେ ପର୍ଯ୍ୟନ୍ତ ପାଣି ଢଳାଯାଏ ନାହିଁ। ଇଏ ପୁରା ନୂଆ ଏକ ପ୍ରକାର ରାନ୍ଧା ରେସିପି ସବୁ ଦେଖାଉଛୁ। ତା ଉପରେ ଟିକେ ଘାଣ୍ଟି ସାରିଲା ପରେ ସେଥିରେ ରାଇ ତେଲ ଉପରେ ଆଡ଼୍ କରିକି ତାକୁ କିଛି ସମୟ ଢାଙ୍କିକି ରଖିଦିଆଯିବ। ଢାଙ୍କିକି ଆଳୁ ସିଝିଗଲା ପରେ ତାକୁ ପୁଣି ଏମିତି ଘାଣ୍ଟିକି ପାଣି ଢାଳିଦେବେ। ପାଖେ ପାଖେ ଟିକେ ଟିକେ ଖାଲି ପାଣି ଢାଳିବ, ପୁରା ପାଣି ଢାଳିବନି। ଖାଲି ଟିକେ ଟିକେ ପାଣି, ନା ଲାଗି ନଯିବ ଯେମିତି, ସେଇଭଳିଆ ପାଣି ଟିକେ ଟିକେ ଢାଳିକି ତା ଉପରେ ଲୁଣ ଆଉ ଟିକେ ପକାଇଦେବେ ସ୍ୱାଦ ମାତ୍ରାରେ। ତାପରେ ତାକୁ ଢାଙ୍କି କରି ରଖିଦେବେ। ଏବେ ଆମ ଆଳୁ ସିদ্ধ ହେଇଗଲା। ୟା ପରେ ପାଣି। ମାଂସ କେମିତି ବନିଯାଇଛି ଦେଖନ୍ତୁ। ଚିକେନ୍ କେମିତି ବନିଯାଇଛି। ପାଣି। ୟା ପରେ ଆମେ ପାଣି ଢାଳିଦେଲେ। ଯେତିକି ହିସାବରେ ଆପଣମାନେ ପାଣି ରଖିବେ, ଝୋଳ ରଖିବା ପାଇଁ ଚାହିଁବେ, ସେହି ହିସାବରେ ପାଣି ଢାଳିବେ। ମାଂସ ଆଗରୁ ସିଦ୍ଧ ହୋଇସାରିଛି। ସିଦ୍ଧ କରିସାରିଲା ପରେ ତା'ର ପାଣି ଯେଉଁ ଥିଲା, ସିଏ କାଢ଼ି ଦିଆଯାଇଥିଲା। ପାଣି ପୁରା ଆଡ଼୍ କରିଦେଇକି ତାକୁ କିଛି ସମୟ ଘାଣ୍ଟିବା। ଘାଣ୍ଟିକି ତାକୁ ପୁଣି ଢାଙ୍କିକି କିଛି ରଖିଦେବା। ଗୋଟେ ଫୁଟ ଆସିଲା ପରେ ତା ଉପରେ ଚିକେନ୍ ମସଲା ଆଉ ଆମ ରୁଚି ଗୋଲ୍ଡରେ ଯେଉଁ ରୁଚିରେ ଯେଉଁ ଗରମ ମସଲା ସେ ଦୁଇଟାକୁ ଆଡ଼୍ କରିଦେବେ। ଏଇଟା ହେଉଛି ଗରମ ମସଲା। ଗରମ ମସଲାକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆମର ତାକୁ ପୁଣି ଘାଣ୍ଟି ଦେବେ। ଢାଙ୍କି ଦେଇ ସାରିଲା, ଘାଣ୍ଟି ଦେଇ ସାରିଲା ପରେ ଆମର ଏଇଟା ଚିକେନ୍ ପ୍ରସ୍ତୁତ ହେଇଗଲା, ଚିକେନ୍ ଝୋଳ।